समस्त को नमस्कार। हमारो उपस्थित दिलीप भाई, आम राज्य उपसभापति बीरंच भाई एवं उमाकांत भाई आम मुखपात्र, समस्त सांबादिक भाई माने आज एक गुरुत्वपूर्ण चर्चित विषय पर आम संवाद वार्ता करने को जाऊ। चारिदिन धरी चर्चार झारखंड कांग्रेस सांसद धीरज साहू और ता सहयोगी माने कला साम्राज्य ये समस्त सामना को आशा कराऊ 500 कोटी टंका पर्यंत ये कला टंका जबत होवार संभावना एवं ये टंका वर्तमान जो आईटी इनकम टैक्स एवं बैंक एमाने गणी गणी हाले हाले चारिदिन धरी ये गणा चली चतुर्थ दिन में पहुंची एवं ये जो साम्राज्य कला टंकार साम्राज्य ये ओडिशा रे ओडिशा सरकार नवीन बाबू को स्वच्छता उपरे प्रश्नवाची सृष्टि हेछि। आज ए विषय रे इनकम टैक्स को खबर मिलीगला एवं केंद्र सरकार ए बाबद खबर पाउचंती, राज्य सरकार पाखे खबर नहीं। ये गोटे मिलियन डॉलर्स क्वेश्चन, कहना समस्त मन में प्रश्नवाची सृष्टि करुचे जे विषय राज्य सरकार जानुना। धीरज साहू कांग्रेस राज्यसभा सांसद एवं राहुल गांधी घनिष्ठ सहयोगी एवं भारत जोड़ो आंदोलन सहित भारत जोड़ो आंदोलन में सामिल होते ए जगार आमर ओडिशार गोइंदा संस्था एवं ईओडब्ल्यू बहुत पारंगम बहुत समान करी पारंती बोली जो राज्य सरकार कहउचंती, किंतु से कार्य राज्य सरकार को नजर को आसला ना विभिन्न कारण ता भितर पर्यवेक्षित अच्छे। ये राज्य ओएस जोटा गोटे एक्साइज शब्द जो थे 25 वर्ष धरी ऑक्शन करा जाए ना, एवं 25 वर्ष धरी ऑक्शन न करिवार कारण कौन केवल रिन्यूअल चलती एवं से व्यक्ति को रिन्यूअल करा हुची जो माने मोटा अंक राज्य सरकार को अर्थ दौंती। ओडिशा सरकार सहयोग रे ये कला साम्राज्य चलती, बहुत मंत्री एमएलए विधायक अन्य माने मध्यो जो धीरज साहू को संपर्क रे लंबा समय धरी अच्छा ओडिशा रा बीजेडी सरकार एवं प्रमुख नेता नवीन बाबू एवं नीरव द्रष्टा साजिंट ए विषय स्पष्टता नवीन बाबू करवा दरकार एवं समस्त वर्तमान ए विषय गोटी गोटी टंका आदाय करिवा करा जीवो बोली प्रधानमंत्री ट्वीट रे एक कथा कहिचंती कला टंका गोटी गोटी टंका आदाय करा जीवो स्पष्टता प्रधानमंत्री कही सारे, किंतु ओडिशा सरकार तरफर किंबा नवीन बाबू एपर्त ए विषय कौन सी स्पष्टता आनी ना। एवं जो विषय आज आमर जातीय गणमाध्यम चर्चार केन्द्रबिंदु हो सारा, चारिदिन धरी ये चर्चा अच्छे एवं ये परिमाण टंका ओडिशा रे गोटे जगार बाहर ये हूँ ये गोटे लज्जार विषय दुर्भाग्यर विषय सरकार पाई जे राज्य सरकार विजु जनता दल सरकार नवीन बाबू स्वच्छतार सरकार आज
କାଠଗଡ଼ାରେ ଛିଡ଼ା ହୋଇଛି। ସବୁଠୁ ଗୋଟେ ତାଙ୍କର ବାର୍ଷିକ 120 କୋଟି ଟଙ୍କାର ବ୍ୟବସାୟ ଥିବାବେଳେ 500 କୋଟି ଟଙ୍କା ବୋଧେ ଅନୁମାନ କରାହେଉଛି, 500 କୋଟି ଟଙ୍କା ଏଥିରେ ବାହାରିବ। ଇଏ କାହା ଟଙ୍କା, କିଏ ଟଙ୍କା, ଏ ଯେଉଁ ସାମ୍ରାଜ୍ୟରେ ଧୀରଜ ସାହୁଙ୍କ ପାଖରେ ଯେଉଁ ଟଙ୍କା, ଇଏ କାହା ଟଙ୍କା ତାଙ୍କ ପାଖରେ ଅଛି? ତାଙ୍କ କାରବାର ତ 120 କୋଟି, ସେ ତ ଇନକମ୍ ଟ୍ୟାକ୍ସ ଅନ୍ୟାନ୍ୟରେ 1 କୋଟି ଦେଖାଇଛନ୍ତି, ତାଙ୍କର ଆମଦାନୀ ଅନ୍ୟ ସବୁ ଦେଖାଇଛନ୍ତି, କିନ୍ତୁ 120 କୋଟି ଟଙ୍କାର କାରବାର ଏବଂ ଦେଶୀ ମଦ କାରବାରରେ ମଦର ସାମ୍ରାଜ୍ୟ ଝାଡ଼ଖଣ୍ଡରୁ ଝାଡ଼ଖଣ୍ଡ ଓଡ଼ିଶା ତାଙ୍କ ପାଇଁ ସୁରକ୍ଷିତ ଜାଗା ଥିଲା, ଏ କଥା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏଥିରେ ମୁଁ 2-3 ବିଷୟ କହିବି ଯେଉଁଥିରେ ଆମ ଯେଉଁମାନେ ଆଜି ଆମ ସାହୁ ବ୍ରଦର୍ସ ଆଣ୍ଡ କମ୍ପାନୀ, ଏ କମ୍ପାନୀ ନାଁରେ ଏ କମ୍ପାନୀକୁ ସୁରକ୍ଷା ରାଜ୍ୟ ସରକାର ଦେଉଥିଲେ କି କ'ଣ, ଏ ବିଷୟରେ ସ୍ପଷ୍ଟ ହେବା ଉଚିତ। କାରଣ ଛୋଟ ଛୋଟ କର୍ମଚାରୀଙ୍କୁ ତ ଧରାହେଉଛି, ଗିରଫ କରାହେଉଛି, ଚାକିରି ନିଆହେଉଛି, ଏ ଯେଉଁ ଦେଖେଇ ଯେଉଁ ଭେଳିକି ଚାଲିଛି, କିନ୍ତୁ କଳା ଟଙ୍କାର ସାମ୍ରାଜ୍ୟ ଯେଉଁମାନଙ୍କର ଅଛି, ଆଜି ଅଣ ଓଡ଼ିଆ ଲୋକମାନେ ଖଣି ଖାଦାନଠୁ ଆରମ୍ଭ କରି ଚିଟ୍ଫଣ୍ଡଠୁ ଆରମ୍ଭ କରି ଲୋକଙ୍କୁ ସର୍ବଶାନ୍ତ କରିଛନ୍ତି। ଓଡ଼ିଶାରେ 40 ଲକ୍ଷ ଲୋକଙ୍କଠୁ ଚିଟ୍ଫଣ୍ଡର ଟଙ୍କା ଖାଇବା ଏବଂ ଶାଗ ମାଛ ରେଟ୍ରେ ଖଣି ଖାଦାନକୁ ବିକିବା, ଭ୍ୟାଲୁ ଏଡିସନ୍ ନ କରିବା, ଇଣ୍ଡଷ୍ଟ୍ରି ନ କରିବା, ବଡ଼ ବଡ଼ କଥା କହୁଥିଲେ ଆମେ ଭ୍ୟାଲୁ ଏଡିସନ୍ କରିବୁ, ଇଣ୍ଡଷ୍ଟ୍ରି ଆଣିବୁ, ଇନ୍ଭେଷ୍ଟମେଣ୍ଟ ଆସିଲା ତାକୁ ଇନ୍ଭେଷ୍ଟମେଣ୍ଟବାଲାଙ୍କୁ ସହଯୋଗ ନ କରିବା, ଏବଂ ଶେଷରେ ମଦ ସାମ୍ରାଜ୍ୟ, ପଇସାର ଅଭାବ ହେଲା ମଦ ସାମ୍ରାଜ୍ୟଙ୍କଠୁ ପଇସା ନେବା, ଏବଂ ଏ ବିଷୟରେ ଆଜି ସମସ୍ତଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ ଆଜି ପ୍ରଶ୍ନବାଚୀ ଅଛି। ଏବଂ ମୁଁ ଆପଣଙ୍କୁ ଯେଉଁମାନେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରରେ ଥିବା ମନ୍ତ୍ରୀ, ଏମାନେ ଆଜି ଇଏ ବିବାଦ ଘେରରେ ସମସ୍ତେ ଅଛନ୍ତି। ଆମେ ତ ଚାହିଁବୁ, ଦାବି କରିବୁ ଯେ ମୁଖ୍ୟମନ୍ତ୍ରୀଙ୍କ ସାହସ ଥିଲେ, ନୈତିକ ସାହସ ଥିଲେ, କେନ୍ଦ୍ରକୁ ଲେଖନ୍ତୁ ସିବିଆଇ ଇନକ୍ୱାରି କରିବା ପାଇଁ, ଏବଂ ଏ କଥାର ପର୍ଦ୍ଦାଫାସ ହେବା ଦରକାର। ଏ କଳା ଟଙ୍କା କେଉଁ କେଉଁ ଲୋକ, ପ୍ରଭାବଶାଳୀ ଲୋକଙ୍କର ଟଙ୍କା, ଏବଂ କେଉଁ ଟଙ୍କା ସେହି ସାହୁ ବ୍ରଦର୍ସ ପାଖରେ ରହୁଥିଲା, ଏବଂ ମଦ ବ୍ୟବସାୟରୁ ଅନ୍ୟ ବ୍ୟବସାୟ ପର୍ଯ୍ୟନ୍ତ ଏ ଯେଉଁ ଇନ୍ଭେଷ୍ଟମେଣ୍ଟ ଆମର ଏଠିକାର ଛତ୍ରଛାୟା ତଳେ ପଲିଟିକାଲ ଲୋକ ଛତ୍ରଛାୟା ମାନେ ସରକାରୀ ଦଳର ଛତ୍ରଛାୟା ଛଡ଼ା ଏତେ ଟଙ୍କା ସୁରକ୍ଷିତ ଭାବରେ ଏତେ ବର୍ଷ ବର୍ଷ ଧରି ରହିଥିଲା, ଏ କଥାକୁ ସାମ୍ନାକୁ ଅଣାଯାଉ। ଏବଂ ବିଶେଷ କରି ଆଜି ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ, ଯେ ଦୃଢ଼ତାର ସହିତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ସେ କୁଣ୍ଟା ରକମ ଛିଡ଼ା ହୋଇଛନ୍ତି ଏବଂ କହିଛନ୍ତି କୌଣସି ପ୍ରକାର ସାଲିସ୍ ହେବନି, ଏବଂ 1 କୋଟି ଟଙ୍କା ଗରିବ ଲୋକଙ୍କ ଟଙ୍କାକୁ ଅଣାଯିବ ଏବଂ ତାର ହିସାବପତ୍ର କରାଯିବ, ଏ ବିଷୟରେ ସେ କହିଛନ୍ତି। ଆଉ ଓଡ଼ିଶାର ସରକାର, ବିଜୁ ଜନତା ଦଳ ସରକାର, ଏ ବିଷୟରେ ସିବିଆଇକୁ ଇନକ୍ୱାରି ଦେବା ସହିତ ସ୍ପଷ୍ଟତା କୁହନ୍ତୁ ଯେ ତାଙ୍କର ଏଜେନ୍ସି, ତାଙ୍କ ଗୋଇନ୍ଦା ସଂସ୍ଥା ହୋମ୍ ଡିପାର୍ଟମେଣ୍ଟ ଏଥିରେ ଫେଲ୍ ମାରିଛି, ବିଫଳ ହୋଇଛି। ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ଆଜି ତାଙ୍କ ନିର୍ଦ୍ଦେଶରେ ଏହାକୁ ସୁରକ୍ଷା ଦିଆହେଉଥିଲା କି କ'ଣ ହେଉଥିଲା, ଏ କଥା ସ୍ପଷ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଯେଉଁ ଆଜି ଏଇ ଯେଉଁ ବିଷୟ ଲୋକଲୋଚନକୁ ଆସିଛି, ଓଡ଼ିଶା ପାଇଁ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ, ଓଡ଼ିଶା ପାଇଁ ଲଜ୍ଜାଜନକ, ସାରା ଦେଶରେ ଚର୍ଚ୍ଚିତ ବିଷୟ ବୋଧେ। ମୁଁ ଭାବୁଛି ସାରା ଦେଶରେ ଏତିକି କଳା ଟଙ୍କା ବୋଧେ ଜବତ ହେବା ଏବଂ ସାମ୍ନାକୁ ଆସିବା, ଏଇଟା ବୋଧେ ପ୍ରଥମ କଥା। ଓଡ଼ିଶା ସରକାର ସବୁଥିରେ ରେକର୍ଡ କରିକରି ଯାଉଥିଲେ, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ସବୁଥିରେ ନମ୍ବର 1 ଥିଲେ, ଏବଂ କଳା ଟଙ୍କାର ନମ୍ବର 1 ଓଡ଼ିଶା ସରକାରଙ୍କ ଏ ରେକର୍ଡ ନିଶ୍ଚିତ ଭାବରେ ସବୁ ଓଡ଼ିଆ ଲୋକଙ୍କ ମନରେ କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି, ଏବଂ ଏ ବ୍ୟବସ୍ଥା, ଏ କଥାକୁ ଆମେ ଦାବି ବିଜେପି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କରୁଛି ଯେ ଏହାର ତର୍ଣ୍ଣ ଅନୁସନ୍ଧାନ ହେବା ଦରକାର। ଯେଉଁ ଯେଉଁ ଲୋକମାନେ ଏହାଦେହରେ ଇନଭଲ୍ଭ ଅଛନ୍ତି
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସମସ୍ତଙ୍କୁ ଧନ୍ୟବାଦ। ଏଇଟା ତ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶାରେ ସରକାର ଗୋଟେ ଅଛି ଯିଏ ଜାଣିପାରିଲାନି, ଇନକମ୍ ଟ୍ୟାକ୍ସ ଆସି ରେଡ୍ କଲା, ସିଏ ଜାଣିପାରିଲେନି, ତାଙ୍କ ୟୁଏଡବ୍ଲ୍ୟୁ ଫେଲ୍ କଲା, ତାଙ୍କ କ୍ରାଇମ୍ ବ୍ରାଞ୍ଚ ଫେଲ୍ କଲା, ତାଙ୍କ ଗୁଇନ୍ଦା ସଂସ୍ଥା ଫେଲ୍ କଲା। ତେଣୁ ଯେଉଁମାନେ ଏବେ ବିନା ଏତେ ନିର୍ଭୀକ ଭାବରେ ସିଏ ଟଙ୍କା ଏତିକି ଟଙ୍କା ରଖିପାରିଛନ୍ତି, ଗଣତି ପରେ ଜଣାପଡ଼ିବ ଯେ ଏତିକି ଟଙ୍କା କଳା ଟଙ୍କା ତାଙ୍କ ପାଖରେ ଅଛି। ସେଥିରେ ସ୍ପଷ୍ଟ ଅନୁମାନ ହେଉଛି ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଏଇ ଯେଉଁ ବ୍ୟକ୍ତି ଯେଉଁ ଅଛନ୍ତି ଧୀରଜ ସାହୁ କଂଗ୍ରେସର ସାଂସଦ, ତାଙ୍କ ସହିତ ସିଧା ସମ୍ପର୍କ ଅଛି। ଯଦି ମୋ ସରକାର ଥାଆନ୍ତା, ବିଜେପିର ସରକାର ଥାଆନ୍ତା, ଏନ୍ଡିଏ ସରକାର ଥାଆନ୍ତା, ତାହେଲେ ଲୋକ ମୋତେ ପ୍ରଶ୍ନ କରିଥାନ୍ତେ କେମିତି ଏତେ ଟଙ୍କା କଳା ଟଙ୍କା ରହିଲା ଆମ ସରକାର ଜାଣିପାରିଲାନି। ଏଇଟା ନିଶ୍ଚିତ ଭାବରେ ଆମେ ସିଧାସଳଖ ବିଜୁ ଜନତା ଦଳ ସରକାର, ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାରକୁ ମୁଁ ଏଥିପାଇଁ ଦୋଷୀ କରିବି। ଆଉ ସଶ୍ରାସ ଥିଲେ ନୈତିକ ଶାସ୍ତ୍ର ଯେଉଁ କହିଲି, ସେ ସିବିଆଇ ଇନକ୍ୱାରି କରନ୍ତୁ ୟାର କେଉଁମାନେ ପ୍ରଭାବଶାଳୀ ଲୋକ ଆଗରେ ସମ୍ପୃକ୍ତ ନାହିଁ, କାହା ପଇସା ତାଙ୍କ ପାଖରେ ଥିଲା, ମଦ ପଇସା କେତେ ଥିଲା, ବାହାର ପଇସା କେତେ ଥିଲା, ତା ସାମ୍ନାକୁ ଆସିବେ। ବିନା ଏଙ୍କ ପାଖରେ ପୁଞ୍ଜି କ'ଣ ଅଛି, ଲୋକଙ୍କ ପାଖରେ ଆଉ ନାହାନ୍ତି, ବିଜୁ ଜନତା ଲୋକଙ୍କ ପାଖରେ ନାହିଁ, କେବଳ ସେମାନେ ଭାବୁଛନ୍ତି ତାଙ୍କ ଗର୍ବ ଅହଙ୍କାର ଅଛି ଯେ ପଇସା ମାଧ୍ୟମରେ ନିର୍ବାଚନ ଜିତିବା ଏକମାତ୍ର ତାଙ୍କ ପାଖରେ ମାଧ୍ୟମ ଅଛି, ସେ କାର୍ଯ୍ୟରେ ସେ ଅଛନ୍ତି। ତେଣୁ ଏଇ ଯେଉଁ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ଖଣି ଖାଦାନଠୁ ଆରମ୍ଭ କରି ମଦ ବେପାରୀ ପର୍ଯ୍ୟନ୍ତ ଯେତେ ତଳ ସ୍ତରକୁ ଖସିବେ ସେ ସ୍ତରକୁ ରାଜ୍ୟ ସରକାର ଯାଇସାରିଛି। କେନ୍ଦ୍ର ସରକାର ତ ନିଶ୍ଚୟ କରିବେ, କେନ୍ଦ୍ର ସରକାର ତ କହିସାରିଛନ୍ତି, ଇଏ ବି ଏଙ୍କର ନୈତିକ ଶାସ୍ତ୍ରରେ ଲେଖିକି ଦିଅନ୍ତୁ ନା, ମୋର ସମ୍ପର୍କ ନାହିଁ ସିବିଆଇ ଇନକ୍ୱାରି କରୁ। ଆଜି ପର୍ଯ୍ୟନ୍ତ ଗୋଟିଏ ସିବିଆଇ ଇନକ୍ୱାରି କଲେ କି, ଗୋଟିଏ ସିଙ୍ଗିଲ କୋର୍ଟ କଚେରୀ ହେଇକି ଗୋଟେ ଦୁଇଟା ସିବିଆଇ ଇନକ୍ୱାରି ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟ, ନିଜେ ଗୋଟେ ସିବିଆଇକି ଇନକ୍ୱାରି କରି ଦେଇଛ, ନୈତିକ ଶାସ୍ତ୍ର ଅଛି। ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ଯେତିକି ଫାଇଣ୍ଡିଂ ଆସିଛି ଲୋକପାଳ ହଉ ହାଇକୋର୍ଟରୁ ହଉ ଏବଂ ଯେଉଁ କମିଟି ଯେତେ କମିଟି ରିପୋର୍ଟ ଦେଇଛି, ଆଜି ପର୍ଯ୍ୟନ୍ତ ସେ କ୍ୟାବିନେଟ୍କୁ ଆଣିଛନ୍ତି ନା ବିଧାନସଭାରେ ଟେବୁଲ କରିଛନ୍ତି ନା କେଉଁଠି ଆଣିଛନ୍ତି, କେଉଁ ଗୋଟିଏ ଯେତେ କମିଶନ ବସିଲାଣି, ଲୋକମାନେ ସରସ୍ୱତୀ କମିଶନଠୁ ଆରମ୍ଭ କରି ଯେତେ କମିଶନ, ସେ ମଦ ମୃତ୍ୟୁ କମିଶନ ବନ୍ଦ, ଗୋଟିଏ କମିଶନର ରିପୋର୍ଟ ଟେବୁଲ ହେଲାଣି, ସଶ୍ରାସ ଅଛି ସରକାର। ସିବିଆଇ ଯେଉଁଠି ଆପଣ ଯେଉଁ ଯେଉଁ କେସ୍ରେ ଗୋଟିଏ ଦୁଇଟା କେସ୍ରେ ସିବିଆଇ ଇନକ୍ୱାରି କରିଛି ଏବଂ ଯେଉଁଠି ତଥ୍ୟ ପ୍ରମାଣ ଆପଣ ଦେଖୁଛନ୍ତି, ଗୋଟେ ମମିତା ମେହରକୁ ଯିଏ ମାରିଦେଲା ସେ ଗୋଟିଏ ଲୋକ ଧରିଲେ ଅନ୍ୟ ତ ବଜାରରେ ବୁଲୁଛନ୍ତି ସବୁ, ସେକୁ 2.5 ଫୁଟ ଉଚ୍ଚା ଝରକାରେ ତାକୁ ଫାଶୀ ଦେଇକି ମାରା ହେଉଛି, ସରକାର କେଉଁ ସ୍ତରକୁ ଯାଉଛି ଆପଣ ଜାଣିପାରୁନାହାନ୍ତି। ଆପଣ ମୁଁ କହୁଛି ଆପଣଙ୍କୁ, ଆପଣ ପ୍ରମାଣକୁ ନଷ୍ଟ କରିବା, ସରକାର ଅଛି, ଏ ସବୁ ସବୁ ରିଇନକ୍ୱାରି ହେବ, ସମୟ ଆସୁଛି, ଆଉ 3 ମାସ 4 ମାସ ଅପେକ୍ଷା କରନ୍ତୁ। ସେଇଟା ଆମେ କହୁଛୁ, ତୁମେ ଏଣ୍ଟାୟାର ଏଜେନ୍ସି ସରକାର ରାଜ୍ୟ ସରକାରଙ୍କର ଅଛି, ଏଣ୍ଟାୟାର ଏଜେନ୍ସି ଅଛି, ସେମାନେ ଇନକ୍ୱାରି କରି କୁହନ୍ତୁ ନା ବିଜେପିର ନେତାରେ ଏଇ ଟଙ୍କା ଅଛି ବୋଲି କୁହନ୍ତୁ ନା, ଆସିକି ସାମ୍ନାକୁ ନିରବ କାହିଁକି ହେଇକି ବସିଛନ୍ତି, କାହିଁ ସାଇଲେଣ୍ଟଲି ବସିଛନ୍ତି 4 ଦିନ ହେଲା, ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ମୁକ ନା ବଧିର ନା କାଲୁ ନା କ'ଣ, ଗୋଟେ ଷ୍ଟେଟମେଣ୍ଟ ଆସିପାରିବନି, କ'ଣ ପାଇଁ ଆସିବନି ଷ୍ଟେଟମେଣ୍ଟ, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିସାରିଲେଣି, ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସିବନି, ଠିକ୍ ଅଛି। ଅନୁମାନ ଆମେ କରୁଛୁ, ଆମେ କହିବୁ ଅନୁମାନ କରା ଟଙ୍କା ଗଣତିରୁ ଜଣାପଡ଼ୁଛି, 4 ଦିନ ଗଣା ସରିଲାଣି ଏବଂ ଆହୁରି କେତେ ଦିନ ଲାଗିବ ଦେଖନ୍ତୁ, ସେ ତ ଟଙ୍କା ଗଣିବା ଗୋଟେ ଆଜି ମେସିନ୍ ବାହାରି ଯାଇଛନ୍ତି, ଟଙ୍କା ତ ଗଣା ହେଇପାରନ୍ତାନି।